ଭୟଙ୍କର ହେଉଛି ଭାଇରସ୍। କାମ ଦେବନି କପଡ଼ା ମାସ୍କ। ସ୍ୱାସ୍ଥ୍ୟ ଭିତ୍ତିଭୂମି ନ ସଜାଡ଼ିଲେ ଦୁଇ ସପ୍ତାହ ପରେ ସ୍ଥିତି ସାଂଘାତିକ। ଟ୍ୱିନ୍ ସିଟିରେ ସଟ୍ଡାଉନ୍ ନିହାତି ଜରୁରୀ। ପଜିଟିଭ୍ ସଂଖ୍ୟା ଠାରୁ ଦଶ ଗୁଣା ଅଧିକ ରହିଛି କେସ୍। ବାୟୁରେ ବ୍ୟାପୁଛି ଭାଇରସ୍ ଯାହାକି ସାରା ମାନବ ସମାଜ ପାଇଁ ଅଭିଶାପ ପାଲଟିବାକୁ ବସିଲାଣି। ତେବେ ସବୁଠୁ ବଡ଼ କଥା ହେଉଛି କାମ ଦେଉନି କପଡ଼ା ମାସ୍କ। ଏୟାରବର୍ନ ପାଥୋଜେନ୍ରୁ ବର୍ତ୍ତିବା ପାଇଁ ଆମକୁ ପିନ୍ଧିବାକୁ ପଡ଼ିବ ଦୁଇଟି ଥ୍ରୀ ଲେୟାର୍ ସର୍ଜିକାଲ୍ ମାସ୍କ, ନଚେତ୍ ଦୁଇଟି N95 କିମ୍ବା KN95 ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ଏତିକି ନୁହେଁ, ସରକାରୀ ଭାବେ ଯେତିକି ଚିହ୍ନଟ ହେଉଛନ୍ତି ତାର 10-15 ଗୁଣା କେସ୍ ଅଧିକ ରହିଛି। ଟେଷ୍ଟିଂ କମ୍ ହେଉଥିବାରୁ ପଜିଟିଭ୍ ଚିହ୍ନଟ ହୋଇପାରୁନି। ସେହିପରି ସଟ୍ଡାଉନ୍ ନହେଲେ କଟକ ଭୁବନେଶ୍ୱରରେ ସ୍ଥିତି ହେବ ଭୟଙ୍କର। ସ୍ୱାସ୍ଥ୍ୟ ଭିତ୍ତିଭୂମି ନ ସଜାଡ଼ିଲେ ଦୁଇ ସପ୍ତାହ ପରେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। 3T ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉ ନଥିବାରୁ ସଂକ୍ରମଣ ବଢ଼ୁଛି ବୋଲି ବିଶେଷଜ୍ଞ କହିଛନ୍ତି। ଏଇଟା କରିପାରେ ଡବଲ ମାସ୍କ, ଗୋଟେ ସିଙ୍ଗଲ ମାସ୍କରେ ବେଶୀ ପ୍ରୋଟେକ୍ସନ ରହୁନି। ଏଇଟା ସବୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ଯେଉଁଟାକି ଯଦି ହୁଏ ଆମର ବେଶୀ ନଥିଲା, ଏଇଟା ମାନେ ସେଇଟା ଟେକ୍ ଓଭର କରିଯିବ। ମହାରାଷ୍ଟ୍ର ସେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟା ସବୁଠୁ ହାଇଲି ଇନଫେକ୍ସିୟସ୍ ଷ୍ଟ୍ରେନ୍, ତେଣୁ ସେ ଯେଉଁ ରେଟ୍ରେ ସେମାନେ ବଢ଼ୁଛି, ଆମର ଯଦି ବି ନାହିଁ ସେ ଷ୍ଟ୍ରେନ୍, ସେଇଟା ଆମର ଏଠିକି ଆସିଯିବ ଏବଂ ସେଗୁଡ଼ା ହିଁ ଅଲ୍ଟିମେଟଲି ଟେକ୍ ଓଭର କରିନେବ। ତେଣୁ ଆମକୁ ଡବଲ ମାସ୍କିଂ କରିବାକୁ ପଡ଼ିବ, ଟାଇଟ୍ ଫିଟିଂ କ୍ଲଥ୍ ମାସ୍କ ଅପେକ୍ଷା ମୁଁ କହିବି ଆମର ସର୍ଜିକାଲ 3-ପ୍ଲାଇ ମାସ୍କ ଯେଉଁଟା ମୁଁ ପିନ୍ଧିଛି, ବହୁତ କଷ୍ଟ ଇଫେକ୍ଟିଭ ମାସ୍କ ଗୁଡ଼ା, ସେଥିରୁ 2 ଲେଖେ ପିନ୍ଧନ୍ତୁ, ବାହାରକୁ ଗଲେ ପିନ୍ଧିବେ, ଆସିଲେ ଡିସକାର୍ଡ଼ କରିଦେବେ। 8-10 ଟଙ୍କା ଖର୍ଚ୍ଚ ହେବ ଦିନକୁ, ପ୍ଲିଜ୍ ତାକୁ ୟୁଜ୍ କରନ୍ତୁ। ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ 3Tକୁ ଫଲୋ କରିବାକୁ ପଡ଼ିବ, ଯେଉଁଟା କହନ୍ତି ଗୁଡ୍ ପବ୍ଲିକ୍ ହେଲ୍ଥ ମେଜର୍ସ, ଯେଉଁଟାକି ଆମର ପ୍ରଥମେ ଟେଷ୍ଟ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କି ଆଇସୋଲେଟ୍ କରିବା ଏବଂ ଟ୍ରିଟ୍ କରିବା। 3Tକୁ ପ୍ରପର୍ଲି ଫଲୋ କରିବା ଦରକାର ଏବଂ ଭେରି ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବା ଦରକାର, ଯେଉଁଟା ବର୍ତ୍ତମାନ ଲାକିଂ ଅଛି, ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ଟାଇଟ୍ କରିବାକୁ ପଡ଼ିବ ଏଇ 3 ଆସ୍ପେକ୍ଟ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏଭଳି ଆଶଙ୍କା ପରେ ତତ୍ପରତା ଦେଖାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀକାଳୀନ ବୈଠକ ଡକାଯାଇ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ବଢ଼ୁଥିବା ସଂକ୍ରମଣକୁ ଦେଖି ମେଡିକାଲରେ ବେଡ୍ ସଂଖ୍ୟା 5 ଗୁଣା ବୃଦ୍ଧି କରାଯିବ। ସରକାର କହୁଛନ୍ତି ରାଜ୍ୟରେ 70% ବେଡ୍ ଓ 40% ICU ଖାଲି ଅଛି। ତେବେ ସରକାରଙ୍କ ଏ କଥାରେ କେତେ ସତ୍ୟତା, ରୋଗୀଙ୍କ ଏ ଅଭିଯୋଗ ହିଁ ତାର ପୋଲ ଖୋଲିଛି। କରୋନାର ସେକେଣ୍ଡ ୱେଭ୍ କେତେ ମାରାତ୍ମକ ଆପଣ ଦେଖିପାରୁଥିବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟରୁ, ତେଣୁ ରାଜ୍ୟ ସରକାର ଏ ବିଷୟରେ ପୁରା ଖାମଖିଆଲି ଭାବେ ଏସି ରୁମ୍ରେ ବସି ଖାଲି ନାଇଟ୍ କର୍ଫ୍ୟୁ ଛଡ଼ା ଅନ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଯେମିତି କେବଳ ଭୁବନେଶ୍ୱର ଗୋଟିଏ ସମ୍ ହସ୍ପିଟାଲରେ ଅଳ୍ପ ସଂଖ୍ୟାରେ ବେଡ୍, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ହେଉ କିମ୍ବା ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଯେଉଁଠି ପେସେଣ୍ଟମାନେ ବିଭିନ୍ନ ଘଟଣା ଆସୁଛି, ସେଠି କୌଣସି ବ୍ୟବସ୍ଥା ନାହିଁ। ସେଠି ଜଣେ ଭୁବନେଶ୍ୱରକୁ ଆସିବ, ଟ୍ରିଟମେଣ୍ଟ ହେବ, ସେ ସମୟକାଳ ଭିତରେ କେତେ ମାରାତ୍ମକ ଘଟଣା ଘଟିଥିବ ଆପଣ ଅନୁମାନ କରିପାରୁଥିବେ। ତେଣୁ ସରକାର ଏ ବିଷୟରେ ପଦକ୍ଷେପ ନେବା ନିହାତି ଦରକାର, ସଚେତନତା କରିବା ସହିତ କିପରି ଲୋକମାନଙ୍କୁ ଠିକ୍ ସୁବିଧା ଦେଇପାରିବ ସେଥିପାଇଁ ପଦକ୍ଷେପ ନେବା ଦରକାର। ତେବେ ବେଡ୍ ଅଧିକ ରଖିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକତା ଅନୁସାରେ ବେଡ୍, ଆଇସିୟୁ ପରି ଭିତ୍ତିଭୂମିକୁ ବୃଦ୍ଧି କରାଯାଉଛି। ତେବେ ରାଜ୍ୟରେ ଅକ୍ସିଜେନ୍ର ଅଭାବ ରହିବ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। 29 ସଂସ୍ଥା ଅକ୍ସିଜେନ୍ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ବିଗତ 1 ବର୍ଷ ହେଲା ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ଆବଶ୍ୟକତା ଅନୁସାରେ ଆମେ ବେଡ୍ ବଢ଼ାଉଛୁ, ଆବଶ୍ୟକତା ଅନୁସାରେ ଆମେ ଆଇସିୟୁ ବଢ଼ାଇବାର ବି ଚେଷ୍ଟା କରୁଛୁ ଏବଂ ଯାହା ଯାହା କିଛି ଲଜିଷ୍ଟିକ୍ ଦରକାର ସେଇଟା କେମିତି ପୂରଣ ହେବ ସେ ବିଷୟରେ ପଦକ୍ଷେପ ନେଉଛୁ ଏବଂ ସେ ବିଷୟରେ ବି ଅତି ତ୍ୱରିତ ଭାବରେ ପଦକ୍ଷେପ ନିଆଯାଉଛି ସରକାର ତରଫରୁ। ବେଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହୋଇଥିଲା ତାଠୁ ଅଧିକା ପରିମାଣରେ କରିବେ, ପ୍ରାୟ 4-5 ଗୁଣ ପ୍ରିପେୟାର ହୋଇକି ରହିବେ। ଆଇସିୟୁ ଏତେ ବଢ଼ାଇବା ସମ୍ଭବପର ନୁହଁ, ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାରଣ ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ, କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି
आप ऑक्सीजन सपोर्ट बेड आम तीन प्रकार बेड दरकार आम गोटे जनरल बेड गोटे ऑक्सीजन सपोर्ट बेड गोटे आईसीयू बेड एंड आईसीयू बेड विथ वेंटिलेटर इन चार्टा कैटेगरी आईसीयू समस्त वेंटिलेटर दरकार नहीं नियम कौन 100 बेड रे हाराहारी 6% पाखापाखी आम आईसीयू दरकार आउ बाकी जो आम एथर ठीक कराई जो ऑक्सीजन सपोर्ट बेड संख्या अधिका रहिबो सेहीपरि कुंभमेला फेरंता खोजिबा पई आरंभ होईछि उद्यम जो माने कुंभमेला जाइथिले सेमानकर तालिका प्रस्तुत करा जाउछि सेमानकु ट्रैकिंग करिबा पई जिलापाल और म्युनिसिपैलिटी कर्तृपक्षंकु दिया जाइछि निर्देश ओडिसा आसीबा परे एमानकर आरटीपीसीआर टेस्ट को बाध्यतामूलक करा जाइछि रिपोर्ट नेगेटिव हेले भी 14 दिनिया संगरोधरे रहिबाकु कहा जाइछि जो माने कुंभमेला को जाइथिले एवं उत्तराखंड रे तांकर नाम मो रजिस्ट्री करैथिले तांकर लिस्ट सहित सब म्युनिसिपल कमिश्नर एवं कलेक्टर मानको कहा जाइछि जे सेमाने तांको पर्सनली ट्रैक करिवे एवं तांकर ट्रैवल प्लान सेमाने कोउथरे रेल रे आछंती ना विमान जोगे आछंती एवं तांको एडवाइस करिवे जे सेमाने बिफोर कम टू ओडिसा तांकर समस्त आरटीपीसीआर टेस्ट मस्ट एवं आसिला परे यदि कोउथरे तांकर सिम्पटम देखा जाए सेमाने तुरंत आंगनबाड़ी एवं आशा कर्मी को कांटेक्ट करिवे एवं आशा कर्मी आंगनबाड़ी को मध्ये कहा जाइछि से रेगुलर घर को हेल्थ कंडीशन तदारख करथिबे एवं ता सहित कंसर्न पीसी सीएससी एवं वीडियो एवं अन्यान्य समस्त सरकारी अफिसर मानको तुरंत से रिपोर्ट करिवे राज्य रे 4000 मुहा संक्रमण आज राज्य रे 3664 नुवा कोरोना पॉजिटिव चिन्हट होइतिबा बेले दुई जणकर मृत्यु घटिछे भुवनेश्वर दिव्यज्योति महांती और प्रदीप्त महापात्रन रिपोर्ट अर्गस न्यूज़।